ନମସ୍କାର ଦର୍ଶକ ବନ୍ଧୁ, ଅଭିନେତ୍ରୀ ଜାସ୍ମିନ ରଥକୁ ଆପଣମାନେ ଭଲ ଭାବରେ ଜାଣିଥିବେ। ଆଉ ଆପଣମାନେ ଜାଣିଥିବେ, ଅଭିନେତ୍ରୀ ଜାସ୍ମିନ ରଥ ଗତ 2 ଦିନ ତଳେ କାଷ୍ଟିଂ କାଗଜକୁ ନେଇ ଟୁଟୁ ନାୟକଙ୍କ ବିରୁଦ୍ଧରେ ଏକ ଅଭିଯୋଗ ଆଣିବା ପରେ ଏବେ ଜାସ୍ମିନ ରଥ ଏବଂ ତାଙ୍କ ବୟଫ୍ରେଣ୍ଡକୁ ନେଇ ଖୁବ୍ ଚର୍ଚ୍ଚାରେ ଲାଗି ରହିଛି। ଆଉ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଜାସ୍ମିନ ରଥଙ୍କ ବୟଫ୍ରେଣ୍ଡ କିଏ, ଯାହାଙ୍କ ବିଷୟରେ ଟୁଟୁ ନାୟକ ଏମିତି କହୁଛନ୍ତି। ଆପଣମାନେ ଜାଣିବା ପାଇଁ ଚାହୁଁଥିଲେ ଅଭିନେତ୍ରୀ ଜାସ୍ମିନ ରଥଙ୍କ ବୟଫ୍ରେଣ୍ଡ କିଏ, ସେ କ'ଣ କରନ୍ତି, ତେବେ ଆପଣମାନେ ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ଜାସ୍ମିନ ରଥ 2 ଦିନ ତଳେ କାଷ୍ଟିଂ କାଗଜକୁ ନେଇ ଅଭିଯୋଗ ଆଣିବା ପରେ ଟୁଟୁ ନାୟକ ମୁହଁ ଖୋଲିଛନ୍ତି। ଜାସ୍ମିନ ରଥଙ୍କ କହିବା ଅନୁଯାୟୀ, ଟୁଟୁ ନାୟକ ଅଧରାତିରେ ତାଙ୍କୁ କ୍ଲବକୁ ଡାକୁଥିଲେ। ରାତି 11ଟା ପରେ ତାଙ୍କୁ ଫୋନ୍ କରି ଡାକୁଥିବାରୁ ସେ ତାଙ୍କ କଥାରେ ରାଜି ହୋଇନଥିଲେ। ତାଙ୍କର ପର୍ସନାଲ ବିଷୟରେ ମୁଣ୍ଡ ପୁରାଇ ତାଙ୍କୁ ଇଆଡୁ ସିଆଡୁ କଥା କହୁଥିଲେ। ସେଥିପାଇଁ ସେ ତାଙ୍କୁ ଗୋଟିଏ ସିନେମାରୁ କାଢି ଦେଇଥିଲେ। ଏମିତି ଏକ ଅଭିଯୋଗ ଆଣି କାଷ୍ଟିଂ କାଗଜର ଶିକାର ହୋଇଛନ୍ତି ଅଭିନେତ୍ରୀ ଜାସ୍ମିନ ରଥ। ଏହି ସିରିଏଲ ସିନେମାରୁ ବାହାର କଲେ, ଏହାର କାରଣ କହିଛନ୍ତି ଟୁଟୁ ନାୟକ। ଯଦି ଜଣେ ହିରୋଇନ ଆସେ, ତାଙ୍କ ପାଖକୁ ତାଙ୍କ ବାପା ମା କିମ୍ବା ତାଙ୍କର କେହି ଗାର୍ଡିଆନଙ୍କ ସହିତ କଥା ହୁଅନ୍ତି, ବୟଫ୍ରେଣ୍ଡ ସହ ନୁହେଁ। ଆଉ ବୟଫ୍ରେଣ୍ଡ କଥା କହିବା ପରେ ଜାସ୍ମିନ ରଥ ବୟଫ୍ରେଣ୍ଡକୁ ନେଇ ଖୁବ୍ ଚର୍ଚ୍ଚା ଲାଗି ରହିଥିଲା। କିଏ ସେହି ବୟଫ୍ରେଣ୍ଡ ଜାସ୍ମିନ ରଥଙ୍କର, ଯାହା କଥା ଟୁଟୁ ନାୟକ କହୁଛନ୍ତି? ଯାହା କଥା ଜାଣିବା ପାଇଁ ଚାହୁଁଥିବା ବେଳେ ଆପଣମାନଙ୍କୁ ଆମେ କହି ରଖୁଛୁ, ଅଭିନେତ୍ରୀ ଜାସ୍ମିନ ରଥଙ୍କ ବୟଫ୍ରେଣ୍ଡ କିଏ, ସେ କ'ଣ କରନ୍ତି? ଜାସ୍ମିନ ରଥଙ୍କ ବୟଫ୍ରେଣ୍ଡ ହେଉଛନ୍ତି ସନ୍ଦୀପ ରାଉତ। ସେ ଜଣେ ମଧ୍ୟ ପ୍ରଯୋଜକ।